ଜୟ ଜଗନ୍ନାଥ ଭାଇମାନେ। ଏଇ 2-3 ଦିନ ହେବ ଦେଖିବେ ଆପଣ, ଶ୍ରୀମନ୍ଦିର ଭିତର ଫଟୋକୁ ନେଇକି ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ଏଇଟା ଆଜ୍ଞା ଭାରି ନିନ୍ଦନୀୟ ଜିନିଷ। ପୁରୀ ବଦନାମୀ ହେଉଛି ଆଜ୍ଞା। ଶ୍ରୀମନ୍ଦିର ଭଳିଆ ଜିନିଷକୁ ଏମାନେ ସୁରକ୍ଷା ଦେଇପାରୁନାହାନ୍ତି, ଜଗନ୍ନାଥଙ୍କୁ ବି ସୁରକ୍ଷା ଦେଇପାରୁନାହାନ୍ତି। ଆପଣମାନେ ଦେଖିବେ, ଆଜି ନୁହଁ, ବହୁତ ଦିନ ଆଗରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସଦାବେଳେ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯାଉଛି କେମିତି? ପୁରୀ ପ୍ରଶାସନ କରୁଛି କ'ଣ? ସତ କଥାଟା ଆଜ୍ଞା, ସବୁ ପୋଲିସ ଭାଇମାନେ ନୁହଁ, କିଛିଟା ପୋଲିସ ଅଫିସର ଅଛନ୍ତି, ସେମାନଙ୍କର ନଜର ଆଜ୍ଞା ଦଣ୍ଡିଆ ଉପରେ। କିଏ କେମିତି 5-10ଟା ଲୋକ ନେଇକି ଆସିବ, ତାଙ୍କୁ ଗଳା ବାଟରେ ଆମେ ଛାଡ଼ିବୁ, ଦି ମୋଟା ପଇସା କମେଇବୁ। ସେମାନେ ଜାଣିପାରୁନାହାନ୍ତି ଆଜ୍ଞା। ଆପଣଙ୍କର ସତ କହିବେ, କୋଭିଡ଼ ପରେ ପରେ ଲୋକଙ୍କର ଚିନ୍ତାଧାରା ବଦଳି ଯାଇନି ଆଜ୍ଞା। ଲୋକ ପାପ ଛଡ଼େଇବାକୁ ଆଉଛନ୍ତି। ଲୋକ ଦେଖୁଛନ୍ତି ଏତେ ଲୋକ, କିଏ ଲାଇନ୍ ଠିଆ ହେବ, ଯାହା ପଇସା ଦେଇକିରି ପଳାଉଛନ୍ତି। କିନ୍ତୁ ଏମାନେ ପାପ ମୁଣ୍ଡଉଛନ୍ତି ଆଜ୍ଞା। ଏମାନେ ପୁରୀକି ବଦନାମୀ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ଏତିକି ନିବେଦନ, ଆପଣ ଏମାନଙ୍କ ଉପରେ କଡ଼ା ନଜର ରଖନ୍ତୁ। ତାପରେ ଆଜ୍ଞା, ସତ କଥାଟା ହେଲା, କିଛିଟା ପଣ୍ଡା ଅଛନ୍ତି, ସବୁ ପଣ୍ଡା ନୁହଁ, କିଛିଟା ପଣ୍ଡା ଅଛନ୍ତି ସେ ମନ୍ଦିରର ସ୍ପେଶାଲ। ସେ ଆଜି ନୁହଁ, ସେ ବିଜେଡ଼ି ସମୟରୁ ବି ସେ ସ୍ପେଶାଲ। କାହିଁକିନା ତାଙ୍କ ସାଙ୍ଗରେ ଯେଉଁ ଯାତ୍ରୀ ଆସିବେ, ତାଙ୍କୁ ଚେକ୍ ହୁଏନି। ସେମାନେ ଓପନ୍ ମୋବାଇଲ ଦେଇ ଦିଅନ୍ତି ପଣ୍ଡାମାନଙ୍କୁ ରଖିବାକୁ। ସେଇମାନେ ହିଁ ଭାଇରାଲ କରୁଛନ୍ତି। ଏଠି ପଇସାର ଗାରିମା ଆଜ୍ଞା। ସେମାନେ ଦେଖୁଛନ୍ତି ଆମେ ଏତେ ପାୱାରଫୁଲ୍। ମହାପ୍ରଭୁ ସବୁ ଦେଖୁଛନ୍ତି। ଯଦି ଆପଣମାନେ ପ୍ରକୃତରେ ମୋ କଥା ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓଟାକୁ ସେୟାର କରନ୍ତୁ। ଏ ବିଜେପି ସରକାର, ମୋହନ ସରକାରଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁ। ଶ୍ରୀମନ୍ଦିରକୁ ଆଜ୍ଞା ଆପଣ ଏତେ ଖାମଖିଆଲି ନିଅନ୍ତୁନି। ଶ୍ରୀମନ୍ଦିରକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଉ ଆଉ ଏ ଚେକ୍ଟା ଜୋରଦାର ହେଉ। ଜୟ ଜଗନ୍ନାଥ।